ବର୍ଷାରେ ଧୋଇ ହୋଇଗଲା ବାଙ୍କୀ ଖୋର୍ଦ୍ଧାକୁ ସଂଯୋଗ କରୁଥିବା ନଦୀକୁଣ୍ଡା ପୋଲର ଅପର ପାର୍ଶ୍ୱରେ ଥିବା ନିର୍ମାଣାଧୀନ ମାଟି ରାସ୍ତା। ରାସ୍ତାଟି ବାଙ୍କୀ ପୂର୍ତ୍ତ ବିଭାଗ ଅଧୀନରେ ରହିଛି, ତେବେ ରାସ୍ତାଟି ମରାମତି ଅଭାବରୁ ଅତି ଶୋଚନୀୟ ହୋଇ ପଡ଼ିଥିଲା। ସୂଚନା ଅନୁସାରେ ପୂର୍ତ୍ତ ବିଭାଗ ପକ୍ଷରୁ ଏବେ ରାସ୍ତା କାମ ଚାଲୁଥିବା ବେଳେ ଲୋକଙ୍କୁ ଯାତାୟାତ ପାଇଁ ବ୍ରିଜ୍ର ଅପର ପଟେ ମାଟି ରାସ୍ତା ତିଆରି କରାଯାଇଥିଲା। ହେଲେ ଗତ ରାତିରେ ବର୍ଷା ଯୋଗୁଁ ମାଟି ରାସ୍ତାଟି ଧୋଇ ହୋଇଯାଇଛି, ଫଳରେ ଭାରିଯାନ ଯାତାୟାତ କରିପାରୁନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାତାୟାତ ପାଇଁ ଅନ୍ୟ କୌଣସି ରାସ୍ତା ନଥିବା ଯୋଗୁଁ ଲୋକେ ବାଧ୍ୟ ହୋଇ ସେହି ବିପଦପୂର୍ଣ୍ଣ ରାସ୍ତା ଉପର ଦେଇ ଯିବା ଆସିବା କରୁଛନ୍ତି। ବିପଦପୂର୍ଣ୍ଣ ଅବସ୍ଥାରେ ପୁରୁଣା ରାସ୍ତା ଦେଇ ଗଲାବେଳେ କେତେବେଳେ ଯେ ଅଘଟଣ ଘଟିବ ତାହା କିଏ କହିବ, ଏନେଇ ବାଙ୍କୀବାସୀ ପୂର୍ତ୍ତ ବିଭାଗକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ତୁରନ୍ତ ରାସ୍ତା ନିର୍ମାଣ କରିବା ସହ ରୋଡ୍ ଭୁଷୁଡ଼ିବା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ବର୍ତ୍ତମାନ ଆମର ଏଇଟା ବାଙ୍କୀ ସୀମର ଦେଇ ଯେଉଁ ଖୋର୍ଦ୍ଧାର ମୁଖ୍ୟ ରାସ୍ତା ଯାଇଛି PWDର, ତାର ଅବସ୍ଥା ଏଇ ପ୍ରକାର ଚାଲିଛି। ଏଇଟା ଏଥିପାଇଁ PWD ଦାୟୀ କି ଠିକାଦାର ଦାୟୀ ତ ଆମେ କହିପାରିବୁନି, କିନ୍ତୁ ଦେଖନ୍ତୁ ରାସ୍ତା ବର୍ତ୍ତମାନ ଗୋଟେ ଆପ୍ରୋଚ୍ ରାସ୍ତା ତିଆରି ହୋଇଥିଲା, ଏ ମୁଖ୍ୟ ରାସ୍ତାକୁ ତିଆରି କରିବାକୁ ନେଇକି ଏକ ଆପ୍ରୋଚ୍ ରାସ୍ତା ତିଆରି କରାଯାଇଛି। ଏ ଆପ୍ରୋଚ୍ ରାସ୍ତାର ଏତେ ନିମ୍ନମାନର ଗୋଟିଏ ବର୍ଷାରେ ତା'ର ଏଇ ପ୍ରକାର ଅବସ୍ଥା ଦେଖୁଛନ୍ତି, ତେଣୁକରି ଆମେ ଯଦି ଏପଟେ ଏଇଟାକୁ ଚାଲୁଥାନ୍ତା ତାହେଲେ କେତେ ଯେ ଲୋକଙ୍କର କ୍ଷୟକ୍ଷତି ହୋଇଥାନ୍ତା ତାହା ଆମର କଳନା ବାହାରେ, କିନ୍ତୁ ଆମେ ଚାହୁଁଛୁ ଏଇଟାକୁ ଆଉ ଥରେ ପୁନର୍ବାର ଏଇଟାକୁ ଅତି ଉଚ୍ଚମାନର ରାସ୍ତା ତିଆରି କରାଯାଉ। ଆଉ ଏପଟେ ଗୋଟେ ଶଙ୍ଖ ଦେଖୁଛନ୍ତି, ବହୁତ ପୁରୁଣା ଶଙ୍ଖ, ସିଏ ବୋଧେ 100 ବର୍ଷ ତଳର ଶଙ୍ଖ ହେବ, ସିଏ ବି ପୁରା ଜରାଜୀର୍ଣ୍ଣ ଅବସ୍ଥା, ସିଏ ବି କେତେବେଳେ ବିପଦପୂର୍ଣ୍ଣ ହେବ ସେଇଟାକୁ ବି ବନ୍ଦ କରାଯାଉନି କି ଏ ଆପ୍ରୋଚ୍ ରାସ୍ତାକୁ ଠିକ୍ ଭାବରେ ତିଆରି କରାଯାଇକି ଚାଲୁ କରାଯିବା ପାଇଁ ଆମେ ଚାହୁଁଛୁ, ଦାବି କରୁଛୁ। ଆଜ୍ଞା, ଏଇ ଦେଖୁଛନ୍ତି ତ ଏଇ ରୋଡ଼ର କଣ୍ଡିସନ ଯେଉଁଭଳିଆ ଅବସ୍ଥା ହେଇଛି, ସେ ରୋଡ଼ ତ ଆର ବର୍ଷଠୁ ଡ୍ୟାମେଜ୍ ହୋଇକି ଅଛି, ମେନ୍ ରୋଡ଼ ବାଙ୍କୀ ଖୋର୍ଦ୍ଧା ରୋଡ଼ଟା ଡ୍ୟାମେଜ୍ ପୁରା। ତା ପାଇଁ ଏଠି ଗୋଟେ ରୋଡ଼ କରାଯାଇଥିଲା ଯେ PWD କରିଥିଲେ ଯେ ଗୋଟିଏ ବର୍ଷାରେ ଆର ଅବସ୍ଥା ଦେଖୁଛନ୍ତି ସିଚୁଏସନ୍, ବର୍ତ୍ତମାନ ଯଦି ଗାଡ଼ି ମଟର ଉପରେ ଚାଲିଥାନ୍ତା କେତେ ଲୋକଙ୍କର କ୍ଷୟକ୍ଷତି ହୋଇଥାନ୍ତା ସାର୍ ସମ୍ଭାବନା କରିପାରୁଛନ୍ତି, ଆର କିଛି ବିକଳ୍ପ କରାଯାଉ। ଏଇଭଳିଆ ସିଷ୍ଟମରେ କ'ଣ କାମ ଚାଲିଛି, ସିଏ ଆସୁଛନ୍ତି ବିଲ୍ ପାସ୍ ହୋଇଯାଉଛି, ପଇସା ନେଇଯାଉଛନ୍ତି, ସବୁ କାମ କର୍ମ କେମିତି ହେଉଛି, ମାନେ ଦିନେ ଗୋଟିଏ ବର୍ଷା ଅଳ୍ପ ବର୍ଷାରେ ଏଇଭଳିଆ ଯଦି ରୋଡ଼ର ସିଚୁଏସନ୍ ବର୍ତ୍ତମାନ ଆଦିରେ ଯଦି ଗାଡ଼ି ମଟର ଯାଇଥାନ୍ତା ବର୍ତ୍ତମାନ ବାଙ୍କୀ ରୋଡ଼ ବନ୍ଦ ହୋଇଯାଇଥାନ୍ତା, ବର୍ତ୍ତମାନ ତା'ର କିଛି ମାନେ ଇଏ ନାହିଁ। କଟକ ଜିଲ୍ଲା ବାଙ୍କୀରୁ ଗୋବିନ୍ଦ ଚନ୍ଦ୍ର ପରିଡ଼ା, କୋଣାର୍କ ନ୍ୟୁଜ୍।